ବିଜ୍ଞାନ ପ୍ରଚାର ସମିତି ପକ୍ଷରୁ ଡାକ୍ତର ବାସୁଦେବ କର ସ୍ମାରକୀ ବକ୍ତୃତା। କଟକ ରେଭେନ୍ସା ମହାବିଦ୍ୟାଳୟ ମଧ୍ୟରେ ଥିବା ଉଦ୍ଭିଦ ବିଜ୍ଞାନ ବିଭାଗର ସମ୍ମିଳନୀ କକ୍ଷରେ ବିଜ୍ଞାନ ପ୍ରଚାର ସମିତିର ଆନୁକୂଲ୍ୟରେ ଡାକ୍ତର ବାସୁଦେବ କର ସ୍ମାରକୀ ବକ୍ତୃତା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଡାକ୍ତର ଦୀପକ ରାଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅନୁଷ୍ଠାନର ଉପସଭାପତି ଡକ୍ଟର ସୁଭାଷିନୀ ଲେଙ୍କା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ବିଜୟ କୁମାର ନନ୍ଦ। ଉକ୍ତ ସଭାରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ତତ୍ସହିତ ପ୍ରଫେସର ହେମଲତା ସ୍ୱାଇଁ, କୋଷାଧ୍ୟକ୍ଷ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବିଶ୍ୱାଳ, ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର, ଡକ୍ଟର ହେମନ୍ତ କୁମାର ପରିଡ଼ା, ଶ୍ରୀଯୁକ୍ତ ସୁକାନ୍ତ କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଯୁଗ୍ମ ସମ୍ପାଦିକା ଶ୍ରୀମତୀ କବିତା ପାଟସାଣୀ। ଡାକ୍ତର ବାସୁଦେବ କର, ସେ ଥିଲେ ପ୍ରଫେସର ବାୟୋକେମିଷ୍ଟ୍ରି ଏସ୍ସିବି ମେଡ଼ିକାଲ କଲେଜରେ। ସେ ପ୍ରଫେସର ବାସୁଦେବ କରଙ୍କର ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ବକ୍ତୃତା ବିଜ୍ଞାନ ପ୍ରଚାର ସମିତି ଆୟୋଜନ କରୁଛି ଆଉ ପ୍ରତିବର୍ଷ। ଆଉ ଏ ବର୍ଷ ଆଜି ଏଇ ଯେଉଁ ଡକ୍ଟର୍ସ ଡେରେ ଏଇ ସ୍ମାରକୀ ବକ୍ତୃତା ଆୟୋଜିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଥିଲେ ପ୍ରଫେସର ବିଜୟ କୁମାର ନନ୍ଦ। ଏଇ ଯେଉଁ ପ୍ରଫେସର ବାସୁଦେବ କର, ସେ ଜଣେ, ସେ ସିନା ଡାକ୍ତର, କିନ୍ତୁ ଜଣେ ସଂସ୍କୃତ ପଣ୍ଡିତ। ସଂସ୍କୃତରେ ଅଗାଧ ଜ୍ଞାନ ଥିଲା ତାଙ୍କର, ଏପରିକି ସଂସ୍କୃତଜ୍ଞମାନେ ମଧ୍ୟ ତାଙ୍କ ସହିତ ବିଭିନ୍ନ ସମୟରେ ପରାମର୍ଶ କରୁଥିଲେ ଜ୍ଞାନ ଅର୍ଜନ ପାଇଁ। ଏଇ ହେଉଛି ତାଙ୍କର ବିଶେଷତ୍ୱ। ସେ ଜଣେ ଅତି ବିଜ୍ଞ ବ୍ୟକ୍ତି ଥିଲେ, ବହୁତ ଲେଖାଲେଖି କରୁଥିଲେ, ବଡ଼ ବାଗ୍ମୀ ଥିଲେ। କହିବାକୁ ଗଲେ ଗୋଟେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ। ସେ କେବଳ ଡାକ୍ତର ନଥିଲେ। ମୋତେ କ'ଣ ଆଇନଷ୍ଟାଇନ କହିଥିଲେ, ଧର୍ମ ବିନା ବିଜ୍ଞାନ ପଙ୍ଗୁ, ବିଜ୍ଞାନ ବିନା ଧର୍ମ ଅନ୍ଧ। ତା ଅର୍ଥ ତମେ ଧର୍ମ ବିଜ୍ଞାନ ୟାକୁ ଦୁଇଟା ଅଲଗା କରି ଭାବୁଛ ସିନା, କିନ୍ତୁ ଏ ପରସ୍ପର ଉପରେ ନିର୍ଭରଶୀଳ। ଆଉ ଜଣେ କହିଥିଲେ ଯେ ମୁଁ ଏତେ ବିଶେଷ ଧାର୍ମିକ ନୁହଁ, କିନ୍ତୁ ମୁଁ ଜାଣେ ଯେ ସବୁ କିଛି ସଂସାରର ସବୁ କିଛି କାର୍ଯ୍ୟ, ପ୍ରକୃତିର ସବୁ କିଛି ଗୋଟେ ନିୟମରେ ଚାଲିଛି, କିନ୍ତୁ ସେ ନିୟମର ନିୟାମକ ଯେ ଈଶ୍ୱର, ମୁଁ ତା କହିପାରିବି ନାହିଁ, କିନ୍ତୁ ମୁଁ ଏହା କହିପାରିବି ଯେ ଯଦି କେହି ସେ ନିୟମ ବିଜ୍ଞାନ ପ୍ରଚାର ସମିତିର ସମ୍ପାଦକ। ଆଜି ହେଉଛି ଏକ, ଆଜି ପ୍ରଥମ କଥା ହେଲା ଆଜି World Doctors Day, National Doctors ଡେରେ ମୋର ପ୍ରତ୍ୟେକ ଡାକ୍ତର ବନ୍ଧୁମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି ବିଜ୍ଞାନ ପ୍ରଚାର ସମିତି ପକ୍ଷରୁ। ଏବଂ ଆଜି ଯାହାଙ୍କ ନାଁରେ ଆମେ ଏହି ସ୍ମୃତି ଦିବସ ପାଳନ କରୁଥିଲୁ, ସେ ଆମର ପୂର୍ବତନ ଉପସଭାପତି ତଥା ଜଣେ ବିଜ୍ଞାନ ପ୍ରେମୀ, ବିଜ୍ଞ, ସଂସ୍କୃତି ପ୍ରେମୀ, ସଂସ୍କୃତିଜ୍ଞ, ସେ ହେଲେ ଡାକ୍ତର ବାସୁଦେବ କର। ତାଙ୍କର ଗୁଣଗାନ କରିଲେ ଗୋଟେ ପୋଥି ହେବ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ସମୟାନୁବର୍ତ୍ତିତା ଥିଲେ। ସେ ମଧ୍ୟ ସମସ୍ତ ବିଜ୍ଞାନ ପ୍ରେମୀମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ଅଧ୍ୟୟନ ହେଉଛି ମୂଳ ଲକ୍ଷ୍ୟ ଥିଲା। କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।